ইন্দ্রজ অপসরা সাধনা নমস্কার দর্শক বন্ধু আপনার সমস্ত ওড়শা তন্ত্রজ্ঞান হার্দিক স্বাগত অপসরা সাধনা এই চ্যানেল অনেক দিয়েসারিছি অনেক লোক মন্ত্র সাধনা করেই জন হি সফল হয়ে পও সে যেহেতু মো অন্ডরের রি করে এণু সে সফল হয়ে গেলে লোক অনেক অনেক ডাইরেক্ট জিনিস কি অপসরা সাধনার বসিযুক্ত যা ঠিক নুহে অপসরা সাধনা করা নিমিত্ত ପ୍ରତ୍ୟେକ ଜିନିଷ ପ୍ରାଣ ପ୍ରତିଷ୍ଠିତ ଅଭିମନ୍ତ୍ରିତ ଏବଂ ସଂସ୍କାରିତ ହେବା ନିହାତି ଆବଶ୍ୟକ ଏନିୱେଜ୍ ଆଜି ମୁଁ ଏମିତି ଗୋଟିଏ ଅପ୍ସରା ସାଧନା ବିଷୟରେ କହିବାକୁ ଯାଉଛି ଯାହାର ସାଧନା ମୁଁ ନିଜେ କରିଥିଲି ଅବଶ୍ୟ ସିଏ ଅଲଗା କଥା କି କୌଣସି କାରଣରୁ ମୁଁ ତାଙ୍କୁ ତ୍ୟାଗ କରିଦେଇଛି ଅପ୍ସରା ସାଧନା ବିଷୟରେ ସବୁଠୁ ବେଶୀ ଟିକନିକି ଜିନିଷ ଜାଣିଥିବା ଜଣେ ସାର୍ କଟକ ବେଣୁପୁରରେ ରହନ୍ତି ତାଙ୍କ ନାଁ ହେଉଛି ତ୍ରିନାଥ ନାୟକ ମୋତେ ଏହି ମନ୍ତ୍ର ତାଙ୍କରିଠାରୁ ହିଁ ପ୍ରାପ୍ତ ହୋଇଛି ଆଉ ଏହି ମନ୍ତ୍ରକୁ ମୁଁ ନିଜେ ବି ଟ୍ରାଏ କରିଛି ଆଉ ଆଶ୍ଚର୍ଯ୍ୟର କଥା ଯେ ସତରେ ଏଗାର ଦିନ ଭିତରେ ହିଁ ଦେବୀ ସ୍ୱପ୍ନରେ ଆସି ଦର୍ଶନ ଦେବା ସହ ଏକାକୀ ବସିଥିବା ସମୟରେ ଛାଇ ଭଳି ଆସନ୍ତି ଏବଂ ସାଙ୍ଗେ ସାଙ୍ଗେ ଉଭେଇ ଯାଆନ୍ତି ତ୍ରିନାଥ ସାର୍ ଜଣେ ହିନ୍ଦୀ ଟିଚର୍ ହଜାର ହଜାର ତନ୍ତ୍ର ମନ୍ତ୍ର ରିଲେଟେଡ଼ ପୁସ୍ତକ ବହି ପଢ଼ିକିରି ସେ ଯେତେ ଜ୍ଞାନ ଅର୍ଜନ କରିଛନ୍ତି ତା ଭିତରୁ ଅବସର ସାଧନ ଲୋକମାନଙ୍କ କଲ୍ୟାଣ ପାଇଁ ସେ ଦେଇଛନ୍ତି କେବଳ ସେତିକି ନୁହେଁ ସେ ମଧ୍ୟ ତନ୍ତ୍ରର ଜଣେ ବିଷାରଦ ଜ୍ଞାତା ତେବେ ଏଇ ଯେଉଁ ଅପସରା ସାଧନା ତାଙ୍କ ନାଁ ହେଉଛି ଇନ୍ଦ୍ରଜା ଇନ୍ଦ୍ରଜାର ଅର୍ଥ ହେଉଛି ଇନ୍ଦ୍ରଙ୍କ ପୁତ୍ରୀ ବା ଝିଅ ଇନ୍ଦ୍ରଲୋକରେ ଅପ୍ସରାମାନଙ୍କ ରାଜକୁମାରୀ ରୂପେ ଏହି ଦେବୀ ପ୍ରସିଦ୍ଧି ଅର୍ଜନ କରିଛନ୍ତି ଯାଙ୍କ ଆୟତରେ କମ୍ପ୍ଲିଟଲି ସ୍ୱର୍ଗ ଲୋକ ପୃଥିବୀ ଲୋକର ରତ୍ନ ଅଳଙ୍କାର ପ୍ରାକୃତିକ ଶକ୍ତି ସୌନ୍ଦର୍ଯ୍ୟ ଇତ୍ୟାଦି ରହିଛି ଅର୍ଥାତ୍ ଆମେ ଯେଉଁ ମାୟା ବୋଲି କହୁ ମାୟା ମହ ସଂସାର ବୋଲି କହୁ ମାୟା ମହ ସଂସାର ବୋଲି କହୁ ମାୟାମୟ ସଂସାର ବୋଲି କହୁ ତା ପଛରେ ରହି ଯେଉଁ ଶକ୍ତି କାମ କରନ୍ତି ଇଏ ହେଉଛନ୍ତି ସେହିଦେବୀ ଇନ୍ଦ୍ରଜା ଆଚ୍ଛା ଆଜି ଯେଉଁ ସାଧନା ଆପଣଙ୍କୁ ଦେବାକୁ ଯାଉଛି ତାହା ସ୍ୱପ୍ନରେ ଦର୍ଶନ କରିବାର ସାଧନା ଆଉ ଦେବୀ ସ୍ୱପ୍ନ ମାଧ୍ୟମରେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିଦେବେ ତଥା ଅତି ଗୋପନୀୟରୁ ଗୋପନୀୟ ସାଧନା ବିଷୟରେ ଜଣାଇଦେବେ ଏପରିକି ଦେବୀ ଆଗତ ସାତ ଦିନର ଭବିଷ୍ୟତ ବିଷୟରେ ମଧ୍ୟ କହିଦିଅନ୍ତି ତେବେ କେମିତି କରିବେ ସାଧନା ପ୍ରଥମେ ଏହି ସାଧନା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ কেৱল গোটেই কোঠৰী চাৰোটি ঘি দ্বীপ কেমিতি কৰধনা পূৰ্ব দিগক মুহ ৰ এইধনাৰে আসন বস্ত্ৰ সবু গোলাপী ৰংৰ ব্যৱহাৰ হ'ব সামনাৰে কেৱল চাৰোটীপ লগাইকিৰি এই মন্ত্ৰ সাধনা কৰোঁ মন্ত্ৰটি কণ ৰম ভূদ্ৰায় ইন্দ্ৰজা স্বা এই মন্ত্ৰ সাধনা সোমবাৰ ঠাৰু এঘাৰ দিন পৰ্যন্ত হ'ব এতিয়া কোন বিশেষ নীতি নিয়ম নাই কেৱল আমিষ এটা মদ ত্যাগ কৰা উচিত এব সংকল্প কৰি এই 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 মন্ত্ৰ নী এক ঘণ্টা পৰ্যন্ত জপ কৰাৰতম দিবস ভিতৰত দেৱী একাধিক ঠৰ স্বপ্নৰে আচে কিন্তু ভুলৰে বি সাধনা ৰোকিব চেষ্টা কৰবে নাহি এঘাৰতম দিন যে হ'ব দেৱী স্বপ্নৰে আ পচাৰিব কণ চাহতো নিজে স্বপ্নৰে তুমি বৰ মাগি নে সেই দিয়ে আচ্ছা ইন্দ্ৰজা দেৱী বিষয়ে মই বৰ্তমান কিছু কহিব দেৱী ইন্দ্ৰজা অপচৰা হেৰি স্বৰ্গৰ ৰাজকুমাৰী তথা অন্য়পচৰা মানৰ ভিতৰত শ্ৰেষ্ঠা କିନ୍ତୁ ଦେବୀ ଉର୍ବରଶ୍ରୀ ହେଉଛନ୍ତି ସ୍ୱତନ୍ତ୍ର କାରଣ ସେ ହେଉଛନ୍ତି ଅପସରାମାନଙ୍କର ରାଣୀ ତାଙ୍କ ଆଜ୍ଞା ବ୍ୟତୀତ ଅପ୍ସରା ଲୋକରେ କୌଣସି ଅପ୍ସରା ବି କିଛି କରିପାରିବେ ନାହିଁ ଇନ୍ଦ୍ରଜା ଅପ୍ସରାଙ୍କ ଆଖି ଏତେ ଗଭୀର ନୀଳ ଯେ ଆଖିକୁ ଦେଖିଲେ ଲାଗିବ ଯେମିତି ସମ୍ପୂର୍ଣ୍ଣ ଆକାଶର ନୀଳିମା ବି ଫିକା ପଡ଼ିଯିବ ପାଦ ଉପରେ ବଜ୍ର ଚିହ୍ନ ଥିବ ଅନେକ ଦୁର୍ଲଭ ରତ୍ନ ଅଳଙ୍କାରରେ ଆଭୂଷଣ ରୂପେ ପରିଧାନ କରିଥାନ୍ତି ଦେବୀ সেইদ ভূমি উপ পকাই মাত্ৰকে উঠব মাত্ৰকে গোটেই ৰত্ন ভূমিৰু বাহিব আচ্ছা কদাপি যদি দেৱী প্ৰত্যক্ষ হুঁহি তে ৰত্ন যি ভূমি উপেৰে স্থাপিত হ'ব তাক স্পৰ্শ কৰিবা কৰি নচেত দেৱী ক্ৰোধিত হৈ যুৰন্ত দেৱী চাহ যে তোচি প্ৰকাৰ কামিনী কাঞ্চন মৰিচিকাৰে লিপ্ত হও আ যদি কেন্দ্ৰজা অপসৰা দেৱী প্ৰত্যক্ষ কৰিদে তাৰ মৃত্যু পৰে স্বৰ্গটিকেট কনফৰ্ম तेणी की से जिते पाप करा कहीं आगे स्वर्ग सुख तापर जा मंत्री डेस्क्रिपन अच्छी आपड़ा डेस्क्रिप्स चेक कले पाइबे तेज आजपी भिडटी येकी एम ये भिड देखा चैनल सब्सक्राइब करूँ धन्यवाद